ଆପଣମାନେ ସମସ୍ତେ ମନ୍ଦିର ଯାଉଥିବେ। ମନ୍ଦିର ଗଲେ ପ୍ରଥମେ ଆମେ ନମସ୍କାର କରିବା ପୂର୍ବରୁ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଚ୍ଛା, କହିବେ କି ଘଣ୍ଟିଟା ଆମେ କାହିଁକି ବଜାନ୍ତି? କ'ଣ ଈଶ୍ୱରଙ୍କୁ ନିଦରୁ ଉଠେଇବା ପାଇଁ? ଆଜ୍ଞା, ଈଶ୍ୱର କେବେ ଶୁଅନ୍ତିନି। ଶୋଇ ରହିଥାଏ ଆମର ମନ। ଘଣ୍ଟି ବାଜିଲେ ଗୋଟେ ମଧୁର ଶବ୍ଦ ହୋଇଥାଏ, ଯାହା ଆମ ମସ୍ତିଷ୍କକୁ ଜାଗୃତ କରେ। ଏ ଶବ୍ଦ ଆମ ଲେଫ୍ଟ ଆଣ୍ଡ ରାଇଟ୍ ବ୍ରେନ୍କୁ ଏକା ସାଙ୍ଗରେ ସଙ୍କୁଚିତ କରିଦିଏ, ଯାହାଫଳରେ ଆମର ପୁରା ଫୋକସ୍ ଗୋଟିଏ ପଏଣ୍ଟରେ ହୋଇଥାଏ। ଏହି ଘଣ୍ଟିର ଶବ୍ଦ 7 ସେକେଣ୍ଡ ପର୍ଯ୍ୟନ୍ତ ରହିଥାଏ। ଏହି 7 ସେକେଣ୍ଡରେ ଆମ ଶରୀରର ସାତଟି ପଏଣ୍ଟ, ଅର୍ଥାତ୍ ସାତଟି ଚକ୍ରକୁ ସେ ଆକ୍ଟିଭେଟ୍ କରିଥାଏ। ଏହା ହେଉଛି ଆମ ଶରୀର ଏବଂ ମନକୁ ଜାଗ୍ରତ କରିବାର ଏକ ଉପାୟ। ଏହି ଶବ୍ଦ ଆମ ମନର ସମସ୍ତ ଫାଲତୁ ଭାବନାକୁ ଦୂରେଇ ଦେଇଥାଏ, ମନକୁ ସ୍ଥିର କରେ। ଫଳରେ ଆମେ ଆମର 100% ଫୋକସ୍ ପ୍ରାର୍ଥନା କିମ୍ବା ଈଶ୍ୱରଙ୍କ ଉପରେ ଲଗାଇ ପାରିଥାନ୍ତି। ମନ ସ୍ଥିର ଏବଂ ଚିନ୍ତାମୁକ୍ତ ରହିଲେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ଏବେ ଏହାକୁ ସାଉଣ୍ଡ ଥେରାପି ଭାବରେ ଚିକିତ୍ସା ବିଜ୍ଞାନରେ ବ୍ୟବହାର କରାଯାଉଛି। ଆଚ୍ଛା, କହିଲେ ଦେଖି, ଏହି ସାଉଣ୍ଡ ଥେରାପି ହଜାର ବର୍ଷ ପୂର୍ବରୁ ସନାତନ ଧର୍ମରେ ପ୍ରତ୍ୟେକ ମନ୍ଦିରମାନଙ୍କରେ ବିନା ମୂଲ୍ୟରେ ଯୋଗାଇ ଦିଆଯାଇଥିଲା। ଟିକେ ଭାବନ୍ତୁ ତ, ଆମର ସନାତନ ଧର୍ମର ଚିନ୍ତାଧାରା କେତେ ଉନ୍ନତ ଥିଲା। ମନ୍ଦିର କେବଳ ପୂଜାର ଘର ନଥିଲା, ଏହା ଗୋଟେ ସାଇଣ୍ଟିଫିକ୍ ଏନର୍ଜିର ସେଣ୍ଟର ଥିଲା। ଅର୍ଥାତ୍ ଆମର ପୂର୍ବପୁରୁଷମାନେ କେବଳ ଈଶ୍ୱର ବିଶ୍ୱାସୀ ନଥିଲେ, ବୈଜ୍ଞାନିକ ମଧ୍ୟ ଥିଲେ। ଏବେ ଆପଣମାନେ ଯେବେ ମନ୍ଦିରକୁ ଯିବେ, ଘଣ୍ଟି ବଜାଇଲେ ଏଇ କଥାକୁ ମନେ ପକେଇବେ। କ'ଣ ଠିକ୍ କହିଲି ନା?